ଧୀରେ ଧୀରେ କଂକ୍ରିଟ୍ ସହର ହୋଇଥିବା ନୀଳଗିରିକୁ ସବୁଜିମା ସହର କରି ଗଢ଼ି ତୋଳିବାକୁ ସେ ଦୃଢ଼ ସଂକଳ୍ପ ନେଇଛନ୍ତି। ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇବା ପରେ ତାଙ୍କ ଆଖିରୁ ନିଦ ହଜିଯାଇଥିଲା। ଖୋଲା ଆଖିରେ ସହରକୁ ସବୁଜିମା କରିବା ଲକ୍ଷ୍ୟରେ ସେବେଠୁ ଏବେ ଯାଏ ନିଜେ ସଳଖିଥିବା ସହ ପ୍ରତିବର୍ଷ ହଜାର ହଜାର ଗଛକୁ ବି ବଢ଼ାଇ ଛିଡ଼ା କରାଉଛନ୍ତି। ଏ ହେଉଛନ୍ତି ନୀଳଗିରି ସହରସ୍ଥିତ ଘାଟଘର ସାହିର ରାଜେନ୍ଦ୍ର କୁମାର ଜେନା। ବୟସ ପଚାଶ ଛୁଇଁଲାଣି, କେବେ ନିଜକୁ କାହାଠୁ କମ୍ ଭାବିନାହାନ୍ତି। ଯୁବ ଅବସ୍ଥାରେ ଏକ ଦୁର୍ଘଟଣାରେ ଡାହାଣ ଗୋଡ଼ ହରାଇବା ପରେ କେବେ ଭାଙ୍ଗି ନ ପଡ଼ି ନିଜକୁ ନୂଆ କରି ଗଢ଼ି ତୋଳିବାକୁ ସଂକଳ୍ପ ନେଇଥିଲେ ସେ। ନିଜେ ପ୍ଲାଷ୍ଟିକ୍ ଗୋଡ଼ ଲଗାଇ ସଳଖି ଛିଡ଼ା ହେବାକୁ ମନୋବଳ କରିବା ସହ ସଂକଳ୍ପ ନେଲେ ଅଞ୍ଚଳରେ ହଜାର ହଜାର ଗଛକୁ ବି ବଢ଼ାଇ ଛିଡ଼ା କରିବେ, କଂକ୍ରିଟ୍ ସହରକୁ ବି ସବୁଜିମା କରାଇବେ। ବାସ୍ 2014 ମସିହାଠୁ ଆଜି ଯାଏ ବର୍ଷା ଦିନ ଆସିଲା ମାନେ ସ୍କୁଟିରେ କୋଦାଳ ସାଙ୍ଗକୁ କିଛି ଗଛର ଚାରାକୁ ନେଇ ସେ ବାହାରି ପଡ଼ନ୍ତି। ଯେଉଁଠି ଫାଙ୍କା ସ୍ଥାନ ପାଆନ୍ତି ଗଛଟିଏ ଲଗାଇ ପକାନ୍ତି, ପରେ ତାର ସୁରକ୍ଷା ପାଇଁ ବି ବ୍ୟବସ୍ଥା କରିଥାନ୍ତି। ପେଶା କହିଲେ ଜୀବନ ସୁରକ୍ଷା ଏଜେଣ୍ଟ, ହେଲେ ନିଶା ଧରିଛି ସବୁଜିମାକୁ ସୁରକ୍ଷା ଦେବାର। ଚଳିତ ବର୍ଷ ସହରର ବିଭିନ୍ନ ସ୍କୁଲ ଓ ଅଫିସମାନଙ୍କରେ ମଧ୍ୟ ବୃକ୍ଷରୋପଣ କରିଆସୁଛନ୍ତି। ଏହାସହ ସ୍କୁଲମାନଙ୍କରେ ପିଲାଙ୍କୁ ପିଲାଟି ଦିନରୁ ଗଛ ପ୍ରତି ଭଲ ପାଇବା ବଢ଼ିବା ପାଇଁ ବିଭିନ୍ନ ବକୃତା ପ୍ରତିଯୋଗିତା କରାଇ ସମ୍ମାନିତ ବି କରାଉଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାଧୁବାଦ ଦେଇଛନ୍ତି ରାଜେନ୍ଦ୍ର। ଅବିବାହିତ ମଣିଷ, ଜୀବନ ଲୋଭ ମୋ ମାୟାଠାରେ ବହୁତ ଦୂରରେ, ସମାଜରେ ସଂସ୍କାରମୂଳକ କିଛି କାର୍ଯ୍ୟ କରିବି ଯାହା କରୁଛି। ବର୍ଷ ସାରା ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ରକ୍ତଦାନ ଶିବିର ହେଉ, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ଇଏ ସଚେତନତା କାର୍ଯ୍ୟକ୍ରମ ହେଉ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସିଏ ତ ବହୁତ ଦିନରୁ ସମାଜ ସେବା କରି ଚାଲିଛି, ଆଉ ସିଏ ଜଣେ ଭିନ୍ନକ୍ଷମ ହେଲେ ବି ବିଭିନ୍ନ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମ ସେ କରୁଛି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ସେ ବ୍ୟସ୍ତ ରହୁଛି, ଆଉ ବିଭିନ୍ନ ଏଇ ଗଛ ପଛ ଲଗାଇବାରେ ବହୁତ ଚାରିଆଡ଼େ ସାହାଯ୍ୟ କରୁଛି। ଏମିତି ବ୍ୟକ୍ତି ବାସ୍ତବରେ ସଭିଙ୍କ ପାଇଁ ପ୍ରେରଣା ବୋଲି ଅଞ୍ଚଳବାସୀ କହିଛନ୍ତି। ସେ ଜଣେ ଟ୍ରି ମ୍ୟାନ୍ ଭାବେ ପରିଚିତ ହେଲେଣି ବୋଲି କହିଛନ୍ତି ଅଞ୍ଚଳବାସୀ। ରାଜେନ୍ଦ୍ର ଜେନା ଜଣେ ସମାଜସେବୀ, ସେ ତାଙ୍କ ଟ୍ରି ମ୍ୟାନ୍ ହିସାବରେ ଯାଆନ୍ତି, ସେ ସବୁବେଳେ ବୃକ୍ଷରୋପଣ କରନ୍ତି ଏବଂ ସମାଜର ସବୁ ବର୍ଗର ଲୋକଙ୍କୁ ନେଇ ସେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତି। ପରିବେଶ କିଭଳି ଭଲ ରହିବ ସଦା ସର୍ବଦା ବ୍ୟସ୍ତ ରୁହନ୍ତି ସେଇ ଗଛ ଲଗାଇବା କ୍ଷେତ୍ରରେ। ରାଜେନ୍ଦ୍ର କୁମାର ଜେନା ଏଇ ଜଣେ ଦିବ୍ୟାଙ୍ଗ ହୋଇ ତାଙ୍କ ଭିତରେ ଯେଉଁ ସମାଜ ସେବାର ନିଶା ଅଛି ତାକୁ ଦେଖିଲେ ମନରେ ବଡ଼ ଗୋଟେ ପ୍ରସନ୍ନତା ଆସେ। ରାଜେନ୍ଦ୍ର କୁମାର ଜେନା ଆଜି ନୁହେଁ, ମୁଁ ଦୀର୍ଘ ବର୍ଷ ଧରି ଦେଖୁଛି, ସେ ଦିବ୍ୟାଙ୍ଗ ହେବା ପରଠୁ ତାଙ୍କର ନିଜର ସ୍ୱାର୍ଥକୁ ପରିତ୍ୟାଗ କରି ସମାଜ ସେବା ପାଇଁ କେମିତି ସେ ଉତ୍ସର୍ଗୀକୃତ ହେବେ, ସମାଜରେ କେମିତି କଲ୍ୟାଣ କରିବେ, ସେ ବିଷୟରେ ସଦାସର୍ବଦା ତତ୍ପର ଅଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇକି ଯଦି ସେ ପାରୁଛନ୍ତି ଆପଣମାନେ କାହିଁକି ପାରିବେନି ବୋଲି କହିଛନ୍ତି ଟ୍ରି ମ୍ୟାନ୍ ରାଜେନ୍ଦ୍ର। ତାଙ୍କର ଏଭଳି ଉଦ୍ୟମ ନିଶ୍ଚିନ୍ତ ଭାବେ ଅନ୍ୟ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।